ଶ୍ରୀଯୁକ୍ତ ମହାନ୍ତି, ଏଠି ସରକାର କଣ ରାଜ୍ୟବାସୀଙ୍କୁ ମଦୁଆ କରିବା ପାଇଁ ଚେଷ୍ଟା କରୁଛନ୍ତି କି? କାରଣ ଯେଉଁଠି ହେବା କଥା ନୁହଁ ସେଠି ମଦ ଦୋକାନ ଗୁଡିକ ଛତୁ ଫଟିଲା ଭଳି ଗଢି ଉଠୁଛି। ରାଜାନୁଗତ ଧର୍ମ, ରାଜା ଯେତେବେଳେ ମଦ ପିଇଲେ ସେତେବେଳେ ପ୍ରଜାମାନେ କାହିଁ ମଦ ପିଇବେନି, ସମସ୍ତେ ମଦୁଆ ହେଇଯାନ୍ତୁ। ଗୋଟେ ଷ୍ଟେଜ୍ ଆସିବ, କାହା ଘରେ ଆଉ କେହି ରହିପାରିବେନି। ତାଲିବାନୀ ଶାସନ ବେଳେ ମା ଭଉଣୀ ଆଉ ଘରେ ରହିପାରିବେନି, ମଦୁଆ ପଶିଯିବେ, ସବୁ ମଦ ପିଇକିରି ତାଙ୍କ କାର୍ଯ୍ୟ ଲାଗିବେ। ତେଣୁ ଏଇଭଳି ଅବସ୍ଥା ଆସିବା ପର୍ଯ୍ୟନ୍ତ ଆମେ ଟଙ୍କିକିଆ ଚାଉଳରେ ଭୋଟ ଦଉଛେ, ଏବଂ ତା ଦେହରେ ଆମେ ଇଏ କୁଡା ଭୋଗିବାକୁ ହେଲେ କିଏ ମନା କରିବ? ତ ଭୋଗିବାକୁ ଆମେ ତ ଭୋଗିବା ପାଇଁ ତ ଡାକୁଛେ, ଆମେ ତ ଚାଉଳ ନେଇ ଭୋଟ ଦେଇଛେ ନା। ତେଣୁ ଇଏ କଥା ଆମେ କହିବା ପାଇଁ ବାଟ କୋଉଠି ଅଛି? ତେଣୁ ଏଥିରେ ଦୋଷୀ ଆମେ ନୁହଁ, ଯୋଉମାନେ ଆନ୍ଦୋଳନ କରୁଛନ୍ତି ଆଦୌ ସେ ଦୋଷୀ ନୁହନ୍ତି। କିନ୍ତୁ ତାଙ୍କ ଭାଗ୍ୟରେ ନଦୀ ଯାଇଛି ଯେ ରାଜାନୁଗତ ଧର୍ମ ରାସ୍ତାଘାଟ ଯେଉଁଠି ଦେଖନ୍ତୁ ମଦ ଦୋକାନଟିଏ ଗଢି ଉଠୁଛି, ବାସ୍ତବିକ ସରକାର ଚାହୁଁଛନ୍ତି କଣ? କେବଳ ଟଙ୍କା ନା ଇଏ ରାଜ୍ୟବାସୀଙ୍କର ଉନ୍ନତି? ମଦ ଯୋଉ ଖାଇକିରି ଚଲେଇଲେ ଗାଡି କହୁଛନ୍ତି ଫାଇନ କରିବେ ବୋଲି, ତାଙ୍କର ମଦ ବିକିଲେ ଫାଇନ, ତାଠୁ ଟ୍ୟାକ୍ସ ପାଇଲେ ଫାଇନ, କଲେ ପାଇବେ ତାକୁ ଯୋଉ ପୁଣି ଫାଇନ। ଯୋଉ ପ୍ରକାର ଭାବରେ ସରକାରଙ୍କର ପଇସା ଦରକାର, ତେଣୁ ମଦ ବିକିବାକୁ ପଇସା, ମଦ ବନ୍ଦ କରିବାକୁ ପଇସା, ସବୁଥିରେ ଫାଇନ ସରକାର ଟଙ୍କା ପାଇବେ। ସେତେବେଳେ ଲେଉଟିଆ ପଟେଲ ସବୁବେଳେ କଟା ହବ ଆଉ ତାକୁ କଣ ସରକାର ଚାହୁଁଛି ଆଉ ଇଏ ଆମେ କଣ କରିବା? ତେଣୁ ଆମ ଭାଗ୍ୟରେ, ଆମର ଦୁର୍ଭାଗ୍ୟ ଯେ ଆମ ଭାଗ୍ୟରେ ଲଦା ହେଇଛି ଏ ରାଜ୍ୟରେ ମଦ ଚାଲିବ, ମଦ ପିଇବେ, ଅତ୍ୟାଚାର ହବ, ବହୁ ଝିଅ ବାହାରି ପାରିବେନି ଏବଂ ଛାତ୍ରମାନେ ପାଠ ପଢି ପାରିବେନି, ମଦର ପ୍ରଚାରଣ ହବ, ଆମେ ସମସ୍ତେ କ୍ରମେ ତମେ ମଦୁଆ ହେଇଯିବା। ଶ୍ରୀଯୁକ୍ତ ମହାନ୍ତି, ରାଜ୍ୟରେ କଣ ଏଇଭଳି ସ୍ଥିତି ସବୁଦିନ ଲାଗି ରହିଥିବ, କେବେ ପରିବର୍ତ୍ତନ ଆସିବନି? କାରଣ ଦେଖନ୍ତୁ, ଯେତେବେଳେ ଯୋଉମାନେ ସରକାରୀ ଅଫିସର ରହୁଛନ୍ତି, ଯୋଉମାନେ ପୋଲିସ ଅଧିକାରୀ ରହୁଛନ୍ତି, କେବଳ ବିରୋଧୀ ଦଳ ମାନେ ସଂଗଠିତ ହଉନାହାନ୍ତି ବୋଲି ଏପରି ଚାଲିଛି। ଦୋଷ ବିରୋଧୀ ଦଳଙ୍କର, ଦୋଷ ସରକାର କେ ନାହିଁ? ସରକାର ତ ମଦ ପିଉଛନ୍ତି ମୂଳରୁ, ତାଙ୍କର କଣ ଭୁଲ ଅଛି? ତା ସହିତ ଲୋକ ଭୋଟ ଦଉଛନ୍ତି, ତାଙ୍କର କଣ ଭୁଲ ଅଛି? ଆଇଏସି ର ଭୁଲ ନାହିଁ, ବିରୋଧୀ ଦଳଙ୍କ ଭୁଲ ଏବଂ ଜନସାଧାରଣଙ୍କର ଭୁଲ, କାରଣ ଚାଉଳ ନେଇ ଆମେ ଭୋଟ ଦଉଛେ। ତେଣୁ ଏଇନି କାହାକୁ କାହିଁ କହିବା? ଆମ ଭାଗ୍ୟରେ ଲେଖା ହେଇଛି ଆମେ ଭୋଗିବାକୁ ବାଧ୍ୟ, ଆଉ ତା ତାରା କିଛି ନାହିଁ। ଆମେ ଆଇଏସି କି ଦୋଷ ଦେଲେ କଣ ସେ କରିବ? ସେ ତ ପଇସା ପାଇବ, ଆରାମରେ ରହିବନି କାହିଁକି? ମଦୁଆକୁ ମଦ ବେପାରୀକି ବିରୋଧ କରିକି ମାଲକାନଗିରି ବଦଳେଇବ, ତା ଛୁଆ ପିଲା ଉଚ୍ଛ ନେବେ କାହିଁକି? ଶ୍ରୀଯୁକ୍ତ ମହାନ୍ତି, ତାହେଲେ ବିକଳ୍ପ ବ୍ୟବସ୍ଥା କଣ କିଛି ନାହିଁ ଯେ ସବୁ ହିଁ ଅନୈତିକ କାମକୁ ସରକାର ପ୍ରୋତ୍ସାହନ କରିବେ, ଏସବୁକୁ ଅନୁମତି ଦେବେ, କିନ୍ତୁ ଯୋଉଠି ଲୋକ ମଙ୍ଗଳକାରୀ କାର୍ଯ୍ୟ କରାଯିବନି, ଖାଲି ଏଇଭଳି ମଦ ଦୋକାନ ଗଢି ଉଠିବ? ମଙ୍ଗଳକାରୀ କାର୍ଯ୍ୟ କଣ? ଭୋଟ ଅଛି, ଭୋଟ ଅଛି, ଟଙ୍କିକିଆ ଚାଉଳ ଦେଲେ ଭୋଟ ଅଛି, ଗଲା କାମ ଦେଉଥିଲା, ଗାଁ ଲୋକମାନେ ବୁଝିବେ ଆମେ ଚାଉଳ ପାଇଲୁ, ଚାକିରିରେ ଭୋଟ ନାହିଁ, ଆଇନ ଶୃଙ୍ଖଳାରେ ଭୋଟ ନାହିଁ, ମଦ ଫଦ କୋଉଠି କାହାରି କେହି ବୁଝିବା ଦରକାର। ଚାଉଳ ମୋର 50 କିଲୋ ଥିଲା, ପୁଣି ଆଉ ଗୋଟେ ଯୋଜନା ହେଲା 50 କିଲୋ ପୁଣି ନେଲେ, ମୋ ଘରେ 3 ବସ୍ତା ଚାଉଳ ଥୁଆ ହେଲା, ମୁଁ ତ ଭୋଟ ଦେଲି ନବୀନ ବାବୁ ଜିନ୍ଦା ଗଲା, ଆଉ ନବୀନ ବାବୁ ହାରିବ କେମିତି? ଆଉ ବିରୋଧୀ ଦଳ ତ ମାଲ ନେଇକି ସମସ୍ତେ ଆଦାୟ ଦିଧା ବାଟରେ ଯିଏ ଅଛନ୍ତି, ଆମେ ପଛେ କୁକୁର ହେଇଗଲେ ଖାଲି ପୁଲିସ ଆମକୁ ବାଡ଼େଇବାଟ ସାରା ଲାଗୁଛି କଥା ନାହିଁ।